ହେଲେ ଭାଇ ଆଜିକା ମକ୍ସି ମାସ ଦିନ ମନେକର ମୁଁ ସକାଳୁ ଉଠିକରି ପୂଜା କରି ସାରିଲ ନ ଆରେ ବହୁତ କାମ ଅଛି ଆମର ବାବୁ ପଡ଼ିଯିବା ନେବା ତୁ ରାଲେ ଯାଇକି କେନା କେନା ପୂଜା କରିଛି ଆଜିକା ଦେଖ ଆମର ବାବୁକେ ଆଜି ସ୍କିପ୍ କରୁଥିଲା ଆଉ ଗାଧୁଛି କେଲୁ ନ ଇହାଦେ ଶିଖାମୁ ଇନେ ଆମର ଉପର ହାତ କେନ୍ଦ୍ର କାକାଟା ଯୋଗେଇଛି ଦେଖ ଚଟନୀ ପତ୍ର ପକେଇଛି ଛୋଟ ଛୋଟ ଦେଇଛି ଇହାଦେ ଏଇଟା ଗୋଟେ ଲାଇନ୍ ଦେଉଛି ମିର୍ଚା ଗଜିଟା ମିର୍ଚା ବହୁତ ଫୁଲିଛି ଟିକେ ଟିକେ ମିର୍ଚା ବ୍ଲାକ୍ କେତେଟେ ମିର୍ଚା ଅଛି ବହୁତ ଲାଇନ୍ ପଲେଇ ଦେଲେ ଆହା ଦେଲାନ ହେଲେ ଆମେ ଦେଲ ବସିଛି ଏଇ ବସିଲାନ ଇଣ୍ଡକ୍ସନ୍ ଅନ୍ କରିଛୁ ପିଠାମଣା କରିଛୁ ଇହାଦେ ଆମର ବାବୁର ଲାଗି ଇହାଦେ ଖଟା ରାନ୍ଧନି ସେଥିଲାଗି ବାଏ ବାଏ ଟାଟା ଆର ବାବୁ ପଢ଼ିଯିବା ଲାଗି ବାହାରିଲା ନ ଦେଖାଉଛି।